ଲାଗିଗଲା ନିଆଁ ଲାଗିଗଲା ନିଆଁ ଲାଗିଗଲା। ନେଇଛନ୍ତି ତାଙ୍କର ସୁପ୍ ମାନେ ଆମର ଏବେ ରୋଷେଇ ଚାଲିଛି ସୁପ୍ର। ତ ଚାଲ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଦେହରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ମୋ ଦେହର ଅବସ୍ଥା, ମୋତେ ଜ୍ୱର ଥଣ୍ଡା ଆଉ ମୋ ପାଇଁ ମୋ ପିଲାର ଦେହ ବି ଖରାପ ହେଇଯାଇଛି। କାହିଁକିନା ଫୁଲବାଣୀରେ ବେଶୀ ଶୀତ ଆଉ ଆପଣମାନେ ଜାଣିଥିବେ ଫୁଲବାଣୀ ଦାରିଙ୍ଗବାଡ଼ି ବହୁତ ପାଖାପାଖି। ତ ଅଲରେଡ଼ି ସକାଳୁ ଉଠିକି ସବୁ କାମ ସାରି ଦେଇଛି। ଆଉ ଚାଲନ୍ତୁ କ'ଣ ମୋ ପିଲା କରୁଛି, ବୋଧେ ମେ ବି ଦୋଳିରେ ଝୁଲୁଛି। ନା ନା, ଆଜି ମୁଁ ଏଇ ଦୋଳିରେ ଶୁଆଇନି, ମୋ ପିଲା ସେଇଠି ଅଛି। ତ ମୁଁ କ'ଣ କରିବି, ତ ବାବା ମୋ ବି ସେପଟେ ଦାନ୍ତିକିଲି କରିବାକୁ ଯାଇଛନ୍ତି। ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ଆସିକି ଆଉ ମୁଁ ଭାତ ବସେଇ ଦେଇଛି। ତାପରେ ଛୁଆ ଦୋକାନ ପଳେଇଛନ୍ତି। ଏଇଠି ଆମେ ମା' ପୁଅ ଖଟି କରୁଛୁ। ମୋ ପୁଅକୁ ଏଠି ଟିକେ ଖରାରେ ଶୁଆଇ ଦେଇଛି, କାହିଁକି ନା ମୋ ପୁଅର ଦେହ ବହୁତ ଖରାପ, ଥଣ୍ଡା ଭୀଷଣ ହେଇଯାଇଛି ତାକୁ, ତାପରେ ଜ୍ୱର, ତାପରେ ଦେହ ବି ଭଲ ନାହିଁ। ଆଉ କ'ଣ କହିବି, ମୁଁ ବି କଥା କହିପାରୁନି, ମୋତେ ଏତେ ଥଣ୍ଡା ହେଇଯାଇଛି କହିବା କଥା ନାହିଁ। ଆଉ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତୁ। ଆଉ ବହୁତ ଶୀଘ୍ର ଆମ ପୁଅର ଫଟୋ ରିଭିଲ୍ କରିବୁ ଆପଣମାନଙ୍କୁ, ଫେସ୍ ଆପଣମାନଙ୍କୁ ରିଭିଲ୍ କରିବୁ, ଦେଖେଇବୁ। ତ ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣମାନେ ଏମିତି ଆମର ବ୍ଲଗ୍ ଦେଖୁଥାନ୍ତୁ। ଆଉ କ'ଣ କହିବି, ଆପଣମାନେ ତ ଆମର ଇନଷ୍ଟାଗ୍ରାମରେ ବି ଦେଖୁଥିବେ, ମୁଁ ଆଜି ମାନେ ଖାଇବା ଭିଡ଼ିଓ ବନାଉଛି। ତ କେମିତି କ'ଣ ରୋଷେଇଟା ମୁଁ କରେ ସେଇଟା ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ପହଞ୍ଚିଗଲେ। କ'ଣ ହେଇଛି ତମର, କ'ଣ ହେଇଛି? ସିଙ୍ଗାଣି ଖାଇ ଦେଉଛ, ଭଲ ଲାଗୁଛି, ଖାଲି ଲୁଣ ଟିକେ ଅଧିକ ହେଇଯାଇଛି। ତମେ ଥଣ୍ଡା ହେଇଛି ନାଟକ କରୁଛ। ଏମିତି ମୁଁ ଖାଉଛି, ତମେ ଏମିତି ହଉଛ। ଅଛି ଶାନ୍ତିରେ ଶୋଇଛି ଏଇ ଭିତରେ। ମାନେ ତମେ କେତେଟା ଗଲ? 11ଟା ଗଲ। ହଁ 11ଟାରୁ ଏବେ କେତେଟା ହେଲା? ଗୋଟେ। 3 ଘଣ୍ଟା କେମିତି ନିଦ ଯେ ଦୋଳିରେ ଝୁଲି ଝୁଲି ଆଉଛି। ବାପା ଟେକି ଟେକି ଆଣୁଛନ୍ତି। ଶିବଙ୍କୁ ଟେକିକି ଆଣିଛ? ଆଇଲା ଧନ ନା ବଜରଙ୍ଗୀ, ଆଇଲା ଧନ ନା ହାତ ଟେକିଲାଣି, ହାତ ଟେକିଲାଣି। ଆସିଗଲା ଧନ ମୋର ଆସିଗଲା। अरे कौन है वो कहाँ से वो आया ना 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 कौन नहीं जी? ହେଇଛି ବାବା ଗୋଟେ ସାନିଟାଇଜର ଆଣି ଦଉନ ପୁଅ ପାଇଁ। ମା ତା ଲୁଗା ଉପରେ ଶୁଅନି, ଧନ ସାଇଡ୍ କରିଦିଅ ବାସ୍। ହେଇଛି ବାବା ହେଇଛି ବାବା ହେଇଛି ବାବା ହେଇଛି ବାବା ହେଇଛି ବାବା ହେଇଛି ବାବା ହେଇଛି ବାବା। ଓ ଓ ଓ ଓ ଭୋକ ହେଲା, ଭୋକ ହେଲା, ଭୋକ ହେଲା। ଦେଖି ଦେଖି ରଶ୍ମି ଆମର ମାଛ ଭାଜୁଛି, ଆଉ ଏପଟେ ମୋ ମମି ଚଲେଇଛନ୍ତି ତାଙ୍କର ସୁଟ୍, ମାନେ ଆମର ଏବେ ରୋଷେଇ ଚାଲିଛି ସୁପ୍ର। ତ ଚାଲ ଆଗକୁ ଆଗକୁ ବଢ଼ିବା, କ'ଣ ଅଛି କ'ଣ ନାହିଁ ଦେଖନ୍ତୁ। ଏମିତି ସେଟଅପ୍ ଆମ ଘରେ ସବୁବେଳେ, ସେଠି ଗୋଟେ ଏଠି ଗୋଟେ ଦି ଆଡ଼ୁଆ। ଆଉ ଆମ ଧନ ଏଇଠି ଶୋଇଛି। ହଁ ହଁ, ମୁଁ ତ ଘରେ ଶୋଇକି ଅଛି। ଆଜି କ'ଣ ଘରେ ବନେଇଛନ୍ତି ଚାଲ ଦେଖିବା। ଅଲରେଡ଼ି ଗୋଟେ ଦୁଆ ସରିଲାଣି। ତ ଏଠି ବାବା ଆମର ଖାଉଛନ୍ତି ମାଛ ତରକାରୀ ହେଇଛି ରେ। ମୋ ପୁଅ କାଇଁ ତମେ ଏଠି କ'ଣ କରୁଛ? ଭାତ ବାଡ଼ିକି କ'ଣ କରିବ? କିଏ ଖାଇବ? ଖଲିରେ କାହିଁ ଖାଉଛ? ସେଥିପାଇଁ ଖଲିରେ ଖାଇଦେଲା। ବର୍ଷା କାହିଁ ହେଉଛି?
ଇନ୍ଦ୍ରଦେବ କୋଉଠି ଅଛନ୍ତି? କୋଉ ଉପରେ? ଆ ଜହ୍ନମାନ ସ୍ୱର୍ଗ ଶଶୀ ମୋ ବଜରଙ୍ଗୀ ହାତରେ ପଡ ଖସି ଏଇଠି ମୋ ଧାନର ମୋ ଗେଲୁ ମୋ ଚୁନୁ ଛୋଇ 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 ସେ ଅନେଇଛି ଖେଳୁଛି ପଛପଟେ। ମାମା ବାଡ଼େଇବା ହା ତୁ ମାମା ହା ତୁ ଆହୁରି ଏପର୍ଯ୍ୟନ୍ତ ମାମା ମତେ ଖାଇବାକୁ ଦେଇନାହାନ୍ତି ଆହୁରି ଏତେ ନାଇଁ ହଉ ମାମାକୁ ବାଡ଼େଇବାନି ହେଲା ମାମାକୁ ଗେଲ କରିବା। ଓଲୋ ମୋ ଧନକୁ ଥଣ୍ଡା ହେଇଯାଇଛି। ଓହୋ ବାଇଆ ଓ ଆ ଓହୋ ନା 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 ନାଇଁ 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 ଭାଇଆ ଧନ ଭାଇଆ ଭାଇ ଚଢେଇ। ଏବେ ମୋ ଛୁଆର ଟାଇମ ହେଇଗଲା କଣ ଓଲୋ ଚାଲା ଚାଲା ରାଗିଲେ ଘରୁ ବାହାର ନିଆଁ ଲାଗିଗଲା ତ ଏଇଠି ପଳେଇ ଆଇଲା ରଶ୍ମି ଏବେ ଅଗ୍ନିହୁତା ଦବ କଣ ସେଟା ଏ ଯୋଉ ସୀତା ଦେଇଥିଲେ ଜାଣିଛ କି ନାଇଁ ଛୁଆ ସୀତା ନାଇଁ ସରି ପାର୍ବତୀ ମତେ ସାନ ବୁଢୀ କହୁଛନ୍ତି ସେକ ଦବୁ କହିଲେ ହଁ ମୁଁ ଦଉଛି ଡେଲି ଏଇ ଚଢ ତାପରେ ଚଢ ପରା ନାଇଁ କିଛି କରିବିନି ମାମାକୁ ତା ପ୍ୟାଣ୍ଟ ସାର୍ଟ ଖୋଲା ହଉଛି ବୋଲି ସେ କାନ୍ଦୁଛି ବା ଛୁଆ ଗୋଟେ କମନ ସେନ୍ସ ନାହିଁ ହେଇ ଏସବୁ କ'ଣ କରିଛ ନାଟକ ସଫା କରୁଛ ନା ଅଳିଆ କରୁଛ ବାଇରାଗ ସବୁ ଅଳିଆ କରି ପୁରା ଦୋତରା କରିସାରିଲେଣି ସବୁ ଏ ମୋ ମହାପ୍ରଭୁ ଏ ଶୁଆଇଦେଲା ହଇଲୋ ପିଲାକୁ ଧରୁଛି କିଏ ବାପା କାଲି ବଢିଆ ପେଟରେ ଖେଳୁଥିଲା ବାପାଙ୍କର ଛୁଆ ଏଇ ଯୋଉ ଏଇଟା ଯେମିତି ଝିକିଲନି କି ସେପଟ ଖଟଟା ବି ଝିକି ଦଉନ ଓ ସେ ସକାଳୁ ଆସୁ ଧରିବି ଏକା କାହିଁ କୁଆଡେ ଗଲା ପନିରି ବାପା ତା ଗୁଗୁ କହୁଛନ୍ତି ପନିରି ରଶ୍ମି କହୁଛି ମୁଁ ଖାଉଛି ବଢିଆ ଲାଗୁଛି ଏଟା କ'ଣ କରୁଛ ଆହୁରି ସଜେଇନ ଓହୋ ତାଙ୍କର ଆହୁରି ସଜେଇନି ଜଲ୍ଦି ସଜ କର କେତେଟା ଆଜି ବାବା ସାଙ୍ଗେ ଖାଇବ ବାବା ଆଜି ଚିନିପଟା ଦିଟା ଖାଇବେ ଆଜି ମୋ ଗୁଗୁ ଦିଟା ଚିନିପଟା ଖାଇଦେବ ଆଉ ଶୋଇପଡ଼ିବ ପୁରା ସାଇଲେଣ୍ଟ ହେଇଗଲା ତ କଥା ଶୁଣିକି ଚିନିପଟା ଖାଇବ ପରା ମୋ ଧନ ଆଜି ରାତିରେ ଭୋକ ହଉଛି ମୋ ବାଇକୁ ମୋ ବଜାରରେ ଚିନିପଟା ଖାଇବେ ମୋ ଗେଲୁ ଚିନିପଟା ଖାଇକି ଆଜି ଶୋଇପଡ଼ିବେ ମୋ ସୁନା ଗେଲୁ ପଛପଟେ ମୋ ପୁଅର କ'ଣ ଲେଖା ହେଇଛି ଜୟ ଜଗନ୍ନାଥ ସିଟ୍ ଦେଖନ୍ତୁ କେମିତି ଅଛି ତାକୁ ଏମିତି କାନ୍ଧରେ ଏନି ଟାଇମ୍ ଧରିକି ବୁଲେଇବାକୁ ପଡ଼ିବ ସେ ହାତ ଚୁଚୁମିଲାଣି ଛୁଆ ଇଆଡ଼େ ଦେଖ ତମେ ସେତିକି ରୁଟି କର ଆରେ ବାଇ ଚଢେଇ ତ ବାପା କୋଳରେ ବୁଲି ବୁଲୁ ମୋ ଧନଟା କରିବାକୁ ମତେ ଦଉନି ଖାଇବାକୁ ଦଉନି ପିଇବାକୁ ଦଉନି ନାଇଁ। ମୋ ପିଲା ମତେ କିଛି କରେଇ ଦଉନି ଛୁଆ ଖାଲି କାନ୍ଦ ଖାଲି ଦୁଷ୍ଟ ଜମା ଆଜି ଖାଇବାକୁ ଦିଆହେବନି ହେଲା କାଲି ସକାଳେ ଖାଇବୁ ଆଜି ତ ରାତିରେ ଖାଇବା ବନ୍ଦ ହଁ ଖାଇକି ବାନ୍ତି କରିଦେବି ବେଶୀ ଦୁଷ୍ଟ ମୋ ବଜରଙ୍ଗୀଟା ଦୁଷ୍ଟ ହେଉଛି ଖାଲି ଏଇଠିରେ ବଜରଙ୍ଗୀ ମୋ ବଜରଙ୍ଗୀ କାଲି ଖାଇବ ଆଜି ଆଉ କିଛି ଖାଇବନି ମୋ ଗୁଲୁ ଖାଇବନି ଲୋ ମୋ ଗୁଲୁ ନାଇଁ ଶୁଣି ଖାଇବା ବନ୍ଦ ଆଜି ତୋର ସବୁ ଖାଇବା ବନ୍ଦ ଖାଇ ଦେଇକି କାନ୍ଦୁଛି ବେଶୀ ରୋଗ
ନାଇଁ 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 ଏଇଠି ମୋ ବଜରଙ୍ଗୀ ଖାଇଦବ ରେ ଖାଇଦବ। ଓଲୋ ମୋ ଗୁଲୁ ଖାଇଦବ ମୋ ଭୁକ ବାୟା ଖାଇଦବ। ଏଇଟା ତ ମୋର ଭୁକ ବାୟାଟା ଆଉ। କିଏ କିଛି କହିବେନି ମୋ ଗୁଲୁ ଖାଇଦବ ଆଉ। ମୋ ବଜରଙ୍ଗୀ ଟିକେ ସିଧାରେ ଅନେଇଦବ ଲୋ, ସିଧାରେ ଅନେଇଦବ। ନାଇଁ ସେ ତ ତତେ ଅନେଇବ, ସିଧା କଣ ଅନେଇବ? ବଜରଙ୍ଗୀ ବାବାଙ୍କୁ ଅନ, ବାବାଙ୍କୁ ଅନ, ବାବାଙ୍କୁ ହେଲା। ଖାଇବା ବନ୍ଦ ଆଜି ତୋ କଥା ହିଁ ସେ ଶୁଣୁ। ଖାଇବୁନି, କାନ୍ଦିବୁନି, ହସୁଛି ଆହୁରି। ଦୁଷ୍ଟ ବଜରଙ୍ଗୀଟା, ତା ରାଜା ବଜରଙ୍ଗୀଟା, ଏଟା ମୋ ଗୁଲୁ ବଜରଙ୍ଗୀଟା। ଦିଆ ହେବନି ତ ଆଜି ଖାଇବାକୁ। ଆଜି ଖାଇବା ବନ୍ଦ ବଜରଙ୍ଗୀ। ଓଲୋ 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 ମାମା ଶୋଇଦେଲା, ଏଇଠି ମାମା ଶୋଇଦେଲା। ରାତି ଆସିକି ହେଲାଣି 1:30 2ଟା। ମୋ ଧନ ଶୋଇନାହାନ୍ତି। ଏଠି ତାଙ୍କର କ'ଣ ଚାଲିଛି? ଏଠି କାନ୍ଦ ଚାଲିଛି। ଏନି ଟାଇମ୍ କାନ୍ଧରେ ପକେଇକି ରଖ, ଏନି ଟାଇମ୍ କାନ୍ଧରେ ପକେଇକି ରଖ, କୋଳରେ ଶୁଆଇକି ରଖ। ଏଇଠି ମୋ ଧନ। କାହିଁକି କହିଦେଲୁ? ହାଏ ସାଙ୍ଗମାନେ, ଆପଣ ମୋତେ ଭଲ ପାଉଛନ୍ତି ଟି? ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ରଶ୍ମି କହିଛି କଫି କରିବା ପାଇଁ।